Hello friends, welcome to my channel. ଆପଣ ଅନେକ ଜାଣିଛନ୍ତି ମୁଁ ଏବେ ପୁରୀରେ ମୁଁ ବେବି ନାନାଙ୍କ ଘରେ ଅଛି। ଆମେ ଆଜି କାଳେଶ୍ୱର ମନ୍ଦିରକୁ ବୁଲିବାକୁ ଯାଇଛୁ। ବଢିଆ ମନ୍ଦିରଟେ। ପୁରୀ ଆସିଲେ ନିଶ୍ଚିନ୍ତ ଏଠିକି ଆସିବେ। ଏଇଠି 108 ଶିବ ଠାକୁର ଅଛନ୍ତି। ଆପଣ ମାନଙ୍କୁ ବହୁତ ଭଲ ଲାଗିବ। ରାଧାକୃଷ୍ଣ ଝୁଲା ମୁଁ ଝୁଲେଇଲି, ବହୁତ ଭଲ ଲାଗିଲା। ମୁଁ ଏଠି ମାଛ ଆଉ କଇଁଛ ଦେଖୁଥିଲି। ମୋ ଦିଦିମାନେ ଡାକିକି ନେଇଗଲେ। ଏଠିଟା ଆପଣଙ୍କୁ ବହୁତ ଭଲ ଲାଗିବ। ବିଷ୍ଣୁଙ୍କର ଅନନ୍ତ ଶୟନ ଦେଖିପାରିବେ। ଆଗକୁ ଦେଖିବେ ସେଇ ଯୋଉ ଚକଟେ ରଖାହେଇନି, ଇଏ ହଉଛି ନନ୍ଦୀ ଘୋଷ ନଥର ଚକ। ମୁଁ ସେଇ ଯୋଉ 108 ଶିବଲିଙ୍ଗ କଥା କହୁନଥିଲି, ଇଏ ହଉଛି ସେଇ ଜାଗା। ମୁଁ ସବୁଠି ନାମ କଲି ଆଉ ଠାକୁରଙ୍କୁ ଆଉ ଆଶୀର୍ବାଦ ନେଲି। ଆପଣ ମାନେ ବି ଆସିକି ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ମନ୍ଦିରଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ବାଏ ବାଏ, ଲଭ୍ ୟୁ ଅଲ୍। ଭିଡ଼ିଓକୁ ଲାଇକ୍ କରନ୍ତୁ।